अयोध्या की महिमा तो खुद प्रभु श्री राम ने कही है। जन्मभूमि मम पुरी सुहावनी। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଆମାଜିଂ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଦର୍ଶକ ବନ୍ଧୁ, ସନାତନ ଧର୍ମର ଆସ୍ଥା ରଖୁଥିବା ଭକ୍ତ ଏହି 2024 ମସିହାର ପ୍ରଥମ ମାସ ବା ଜାନୁଆରୀ 22 ବହୁତ ମଙ୍ଗଳମୟ ଦିନ ହେବାକୁ ଯାଉଛି। ଏହି ମାସ ଏକ ଐତିହାସିକ ଦିନ ହେବାକୁ ଯାଉଛି, କାରଣ ଅଯୋଧ୍ୟାରେ ନିର୍ମାଣ ସରିଥିବା ଭବ୍ୟ ମନ୍ଦିରରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଅଚାନକ ଏତେ ଚମତ୍କାର କ'ଣ ପାଇଁ ଘଟୁଛି? ସର୍ବପ୍ରଥମେ ଗିଧ ପକ୍ଷୀଙ୍କର ଦଳ ରାମ ମନ୍ଦିର ପାଖରେ ଦେଖାଗଲା, ଯାହାକୁ ଜଟାୟୁଙ୍କର ବଂଶଜ କୁହାଗଲା। ଲୋକମାନେ ଯାହାକୁ ପୂଜା ମଧ୍ୟ କଲେ। ଏହାପରେ କିଛି ଭାଲୁ ଅଯୋଧ୍ୟାରେ ପହଞ୍ଚିଲେ, ଯାହାକି ଜାମ୍ବବନ୍ତଙ୍କର ପ୍ରତୀକ ଅଟନ୍ତି। କିନ୍ତୁ ଏବେ ଏବେ ଏହିପରି ଚମତ୍କାର ଦେଖିବାକୁ ମିଳିଛି। ତ ଦର୍ଶକ ବନ୍ଧୁ, ଅଯୋଧ୍ୟାରେ ଏମିତି ଚମତ୍କାର ଘଟିଛି ଯାହା ସମସ୍ତ ଅଯୋଧ୍ୟାବାସୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଆଜି ଭଗବାନ ଶ୍ରୀରାମଙ୍କ ମୂର୍ତ୍ତିକୁ ଗର୍ଭଗୃହରେ ସ୍ଥାପିତ କରାଯାଇସାରିଛି। ଏହି ଘଟଣା ପରେ ଅଯୋଧ୍ୟାରେ ଥିବା ଲୋକମାନେ ଏକ ଅଲଗା ପ୍ରକାର ଶକ୍ତି ଉତ୍ପନ୍ନ ହେବାର ଅନୁଭବ କଲେ। ଲୋକମାନଙ୍କୁ ଲାଗିଥିଲା ଆଜି ଯେମିତି ଅଯୋଧ୍ୟାକୁ ଖୁଦ୍ ଭଗବାନ ଶ୍ରୀରାମଜୀ ଆସିସାରିଛନ୍ତି। ତ ହଁ ଦର୍ଶକ ବନ୍ଧୁ, ଏହି ମୁହୂର୍ତ୍ତକୁ ଲୋକମାନେ ଶହ ଶହ ବର୍ଷରୁ ଅପେକ୍ଷା କରିଥିଲେ। ଏ ବ୍ରହ୍ମାଣ୍ଡର ସବୁଠୁ ବଡ଼ ଶକ୍ତିଶାଳୀ ହେଉଛନ୍ତି ଭଗବାନ ଶ୍ରୀରାମ, କାରଣ ଭଗବାନ ଶ୍ରୀରାମଙ୍କର ଶକ୍ତି ତ ସେହିଦିନ ଜଣାପଡ଼ିଯାଇଥିଲା ଯେତେବେଳେ ମାତା ସୀତାଙ୍କୁ ଆଣିବା ପାଇଁ ରାବଣର ଲଙ୍କାପୁର ଶ୍ରୀଲଙ୍କାକୁ ଯିବା ପାଇଁ ପଡ଼ିଥିଲା। କିନ୍ତୁ ଏହା ମଧ୍ୟରେ ସମୁଦ୍ର ପଡ଼ିଯାଇଥିଲା। ସେତେବେଳେ ଭଗବାନ ଶ୍ରୀରାମଙ୍କର ନାମରେ ପାଣିରେ ବଡ଼ ବଡ଼ ପଥର ଭାସିବାକୁ ଲାଗିଥିଲା। ତ ଏହା ଦେଖି ବାନର ସେନା ମଧ୍ୟ ସେଦିନ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତ ଦର୍ଶକ ବନ୍ଧୁ, ରାମାୟଣ ସମୟର ସେହି ପୁଲକୁ ଆଜି ବି ଆମେ ଦେଖିବାକୁ ପାଉ। ବୈଜ୍ଞାନିକମାନେ ମଧ୍ୟ ଏହି ଜିନିଷକୁ ମାନି ସାରିଛନ୍ତି, କାହିଁକି ନା ବୈଜ୍ଞାନିକ କୌଣସି କଥାକୁ ମାନିବା ପୂର୍ବରୁ ତାର ସତ୍ୟାସତ୍ୟକୁ ପରୀକ୍ଷା କରନ୍ତି ଏବଂ ରାମାୟଣ ସହ ଜଡ଼ିତ ଆହୁରି ଅନେକ ସ୍ଥାନ ମଧ୍ୟ ରହିଛି ଯାହା ଏବେ ମଧ୍ୟ ଆମେ ଦେଖିବାକୁ ପାଉଛୁ। ତ ଦର୍ଶକ ବନ୍ଧୁ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ସମୁଦ୍ରରେ ଶ୍ରୀରାମଙ୍କ ଦ୍ୱାରା ସେହି ପୋଲକୁ ନିର୍ମାଣ କରାଯାଇଥିଲା, ତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ସମୁଦ୍ରରେ ଏହିପରି ପୋଲ କିପରି ନିର୍ମାଣ ସେତେବେଳେ ହୋଇଥିଲା। ସେତେବେଳେ ତ କୌଣସି ଇଞ୍ଜିନିୟର ନଥିଲେ, କିମ୍ବା ପାଣିରେ କିପରି ପଥର ଭାସିଲା? ତ ଏହି ଘଟଣାବଳୀକୁ ଆମେ ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବୁ। ସେତେବେଳେ ମାତା ସୀତାଙ୍କୁ ଶ୍ରୀଲଙ୍କା ଆଣିବା ପାଇଁ ରାମଙ୍କ ଦ୍ୱାରା ଜେଡ୍ ଆକୃତିର ପୋଲ ନିର୍ମାଣ କରାଯାଇଥିଲା, ଯାହାକି ସମୁଦ୍ର ମଧ୍ୟ ଦେଇ ଶ୍ରୀଲଙ୍କାକୁ ଯିବା ପାଇଁ ଏତେ ବଡ଼ ସେତୁ ନିର୍ମାଣ କରାଯାଇଥିଲା, ଯାହା ଏବେ ବି ବୈଜ୍ଞାନିକମାନଙ୍କୁ ଆଶ୍ଚର୍ଯ୍ୟ କରିଦିଏ। କିନ୍ତୁ ଏହି ପୋଲ ନିର୍ମାଣରେ କ'ଣ ହୋଇଥିଲା ସେଦିନ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ଯେତେବେଳେ ବାନର ସେନାଙ୍କ ଦ୍ୱାରା ପଥର ସବୁ ଜଳରେ ପକାଯାଉଥିଲା, ସେହି ପଥର ସବୁ ଜଳରେ ବୁଡ଼ି ଯାଉଥିଲା। କିନ୍ତୁ ପ୍ରଭୁ ଶ୍ରୀରାମଙ୍କର ନାମ ଯେତେବେଳେ ପଥର ଉପରେ ଲେଖା ହୋଇଗଲା, ସେତେବେଳେ ଓଜନିଆ ପଥର ଗୁଡ଼ିକ ଭାସିବାକୁ ଲାଗିଲା ଏବଂ ସେତେବେଳର ଏହି ପୋଲ ମଧ୍ୟ ଆଜି ଦେଖିବାକୁ ମିଳେ। ସେହି ପୋଲକୁ ନିର୍ମାଣ କରିବା ପାଇଁ ଜେଡ୍ ଆକୃତିର କରାଯାଇଥିଲା, କାରଣ ଯେତେବେଳେ ବି ସମୁଦ୍ରର ପ୍ରେସରର ପାଣି ଆସି ସେହି ପୋଲରେ ମାଡ଼ ହେବ, ସେତେବେଳେ ସେହି ପୋଲରେ କୌଣସି କ୍ଷୟକ୍ଷତି ଘଟିବ ନାହିଁ। ତ ଏହି ପୋଲ ସେତେବେଳେ ନିର୍ମାଣ କରିଥିଲେ ଦ ଗ୍ରେଟ୍ ସାଇଣ୍ଟିଷ୍ଟ ନୀଲ ଏବଂ ନଲ୍। ତ ଏହି ସମୁଦ୍ର ନିର୍ମାଣ କରାଯାଇଥିଲା, ଯାହାକୁ ଏବେ ବି ବୈଜ୍ଞାନିକଙ୍କ ଆଶ୍ଚର୍ଯ୍ୟ ଗଣନା ଭିତରେ ଯାଉଛି, କାରଣ ସେହି ପଥରକୁ ମଧ୍ୟ ପରୀକ୍ଷା କରି ବୈଜ୍ଞାନିକମାନେ ଦେଖି ସାରିଲେଣି। ଏହା ପୂର୍ବେ ଆପଣମାନେ ବହୁତ ସାରା ଭିଡ଼ିଓ ଦେଖିଥିବେ ଯେ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ବହୁତ ସାରା ଚମତ୍କାର ଘଟିଯାଇଛି। ସର୍ବପ୍ରଥମେ ଲୋକମାନେ ଯେତେବେଳେ ହଜାର ହଜାର ଗିଧ ପକ୍ଷୀଙ୍କୁ ଅଯୋଧ୍ୟା ପାଖରେ ଦେଖିଲେ, କିନ୍ତୁ ସେତେବେଳେ ଏହି କଥା ଲୋକଙ୍କୁ ସାଧାରଣ ଲାଗିଥିଲା। କିନ୍ତୁ ପରେ ଲୋକମାନେ ଏହାକୁ ଏହାପରେ ଅଯୋଧ୍ୟାରେ ମାଙ୍କଡ଼ମାନଙ୍କର ବହୁତ ସଂଖ୍ୟକ ଦେଖାଯିବା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। କିନ୍ତୁ ଏ ଭିଡ଼ିଓରେ ଆମେ ଆପଣଙ୍କୁ ଯେଉଁ ଚମତ୍କାର ଦେଖାଇବାକୁ ଯାଉଛୁ, ଯାହା ଆପଣଙ୍କୁ ସ୍ଥଗିତ କରିଦେବ କିଛି ମୁହୂର୍ତ୍ତ ପାଇଁ ଏବଂ ଆପଣ ଭାବିବାକୁ ଲାଗିବେ ଏ କ'ଣ ସମ୍ଭବ ହୋଇପାରେ। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଯେତେବେଳେ ଆପଣମାନେ ଏହାର ସତ୍ୟତା ଜାଣିବେ, ଆପଣମାନେ ମଧ୍ୟ ପ୍ରଭୁ ଶ୍ରୀରାମଙ୍କର ଜଣେ ସଚ୍ଚା ଭକ୍ତ ହୋଇଯିବେ। କିନ୍ତୁ ଆଜିର ଏହି ଚମତ୍କାର ପୁରା ଅଯୋଧ୍ୟା ନଗରୀକୁ ଚମତ୍କାରିକ କରିଦେଇଛି। ଭିଡ଼ିଓରେ ଏହି ଚମତ୍କାର ବିଷୟରେ ଦେଖିବା ପୂର୍ବରୁ ଯଦି ଆପଣ ସଚ୍ଚା ହିନ୍ଦୁ ହୋଇଥିବେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ ଏବଂ କମେଣ୍ଟରେ ଜୟ ଶ୍ରୀରାମ ଲେଖିବାକୁ ଭୁଲିବେ ନାହିଁ। ତ ଅଯୋଧ୍ୟା ମନ୍ଦିରର ଶେଷ ପର୍ଯ୍ୟାୟରେ ଶ୍ରୀରାମଙ୍କର ମୂର୍ତ୍ତିକୁ ଗର୍ଭଗୃହରେ ସ୍ଥାପିତ କରାଯାଇସାରିଛି। ରାମ ଭକ୍ତମାନଙ୍କର ଶହ ଶହ ବର୍ଷର ଆଶା ଆଜି ପୂରଣ ହୋଇସାରିଛି। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ମୂର୍ତ୍ତିକୁ ଗର୍ଭଗୃହରେ ସ୍ଥାପିତ କରାଯାଉଥିବା ବେଳେ ମାଟି ତଳୁ ବାହାରିଲେ ସାକ୍ଷାତ ସୀତା। ସେଦିନର ଏହି ଦୃଶ୍ୟ ଅଯୋଧ୍ୟାବାସୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା। ଯେତେବେଳେ ପ୍ରଭୁ ଶ୍ରୀରାମଙ୍କୁ ଗର୍ଭଗୃହରେ ରଖାଯାଉଥିଲା, ସେତେବେଳେ ଚାରିଆଡ଼େ ନିଶବ୍ଦ ହୋଇଯାଇଥିଲା। ଏହି ପୁରା ପ୍ରକ୍ରିୟା ଘଟିବା ପାଇଁ 4ରୁ 5 ଘଣ୍ଟା ସମୟ ଯାଇଥିଲା। ଏହାପରେ ମଧ୍ୟ ମୂର୍ତ୍ତିର ଆଖିରେ କପଡ଼ା ବନ୍ଧାଗଲା। ରାମ ମନ୍ଦିରର ଗର୍ଭଗୃହ ଚାରିପଖେ ୟୁପିଏସ୍ଏଫ୍ଏସ୍ର ସେନାମାନଙ୍କୁ ମଧ୍ୟ ନିଯୁକ୍ତି କରାଯାଇଥିଲା। ଅଯୋଧ୍ୟାରେ 22 ଜାନୁଆରୀରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେବ। ତ ଦର୍ଶକ ବନ୍ଧୁ, ଆଜି ବି କିଛି ବୁଦ୍ଧିଜୀବୀ ଲୋକମାନେ ଅଛନ୍ତି ଯାହାକି ରାମାୟଣ ଘଟଣାବଳୀ ଉପରେ ମଧ୍ୟ ତର୍କ କରନ୍ତି। ଏହି ହେତୁବାଦୀମାନଙ୍କୁ ବା କିଏ ବୁଝେଇବ ଯେ ଏ ବ୍ରହ୍ମାଣ୍ଡକୁ ପ୍ରଭୁ ଶ୍ରୀରାମ ଚଲାଉଛନ୍ତି? ଦର୍ଶକ ବନ୍ଧୁ, ଯେଉଁମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ଯଦି ସଚ୍ଚା ହିନ୍ଦୁ ଭକ୍ତ ହୋଇଥିବେ, ତାହେଲେ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ ଏବଂ 22 ଜାନୁଆରୀର ଏହି ପ୍ରାଣ ପ୍ରତିଷ୍ଠା ଦିବସରେ ଆପଣମାନେ ଯାଇ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଦିବସ ପାଳନ କରିବେ। ତ 22 ଜାନୁଆରୀ ପୂର୍ବରୁ ଅଯୋଧ୍ୟାକୁ ନୂଆ ବୋହୂ ରୂପରେ ସଜେଇ ଦିଆସାରିଛି। ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠାର ସମୟ 12ଟା ବାଜି 20 ମିନିଟ୍ ନିର୍ଦ୍ଧାରିତ କରାଯାଇଛି। ଯେଉଁ ପ୍ରତିମାକୁ ମନ୍ଦିର ଗର୍ଭଗୃହରେ ରଖାଯାଇସାରିଛି, ଏହାର ଓଜନ 200 କିଲୋରୁ ଅଧିକ ହେବ। ଭଗବାନ ଶ୍ରୀରାମଙ୍କର ଏହି ପ୍ରତିମା 5 ବର୍ଷର ପିଲାଙ୍କ ଭଳି ଗଢ଼ାଯାଇଛି। କିନ୍ତୁ ଆଜି ଯେତେବେଳେ ରାତି 12ଟାରେ ପ୍ରଭୁ ଶ୍ରୀରାମଙ୍କର ଗର୍ଭଗୃହରେ ମୂର୍ତ୍ତି ସ୍ଥାପନ କରାଯାଉଥିଲା, ସେତେବେଳେ ଘଟିଛି ଏକ ଚମତ୍କାର ଘଟଣା। ମାଟି ତଳୁ ବାହାରିଲେ ସାକ୍ଷାତ ସୀତା। ତ ଆପଣମାନେ ରାମାୟଣରେ ଶୁଣିଥିବେ, ଯେତେବେଳେ ମାତା ସୀତାଙ୍କୁ ସତୀତ୍ୱ ପରୀକ୍ଷା କରିବାକୁ କୁହାଯାଇଥିଲା, ସେତେବେଳେ ମାତା ସୀତା ଅଗ୍ନିରେ ଝାସ ଦେଇ ଦେଇଥିଲେ ଏବଂ ମାଟି ତଳକୁ ଚାଲି ଯାଇଥିଲେ। ତ ଏବେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଯେତେବେଳେ କରାଯାଉଛି, ସେତେବେଳେ ମାଟି ତଳୁ ସାକ୍ଷାତ ସୀତା ବାହାରି ପ୍ରଭୁ ଶ୍ରୀରାମଙ୍କର ସ୍ୱାଗତ ଜଣାଇଥିଲେ। ତ ଏହି ଘଟଣା ପୁରା ଅଯୋଧ୍ୟାବାସୀଙ୍କୁ ଆଶ୍ଚର୍ଯ୍ୟ କରିଯାଇଥିଲା। ତ ଏହି ଘଟଣାକୁ ସମସ୍ତେ ଆଶ୍ଚର୍ଯ୍ୟ ଆଚମ୍ବିତ ହୋଇ ଦେଖି ରହିଥିଲେ ଏବଂ ସେଠାରେ ଜଳୁଥିବା ନୀରବ ଆଲୋକକୁ ଯାଇ ଦେଖିବା ପରେ ସାକ୍ଷାତ ସୀତାଙ୍କର ମାଟି ତଳୁ ଏକ ପ୍ରତିମା ମୂର୍ତ୍ତି ବାହାରିଥିଲା ଏବଂ ସେହି ମୂର୍ତ୍ତିକୁ ମଧ୍ୟ ଅଯୋଧ୍ୟାରେ ସ୍ଥାପନ କରାଯିବ ବୋଲି ଅଯୋଧ୍ୟାର କମିଟି ମେମ୍ବର୍ସ ମାନେ ନିଷ୍ପତ୍ତି ନେଇଛନ୍ତି। ତ ଦର୍ଶକ ବନ୍ଧୁ, ଦେଖିବାର ଅଛି 22 ଜାନୁଆରୀ 2024 ମସିହା ଯେତେବେଳେ ପ୍ରଭୁ ଶ୍ରୀରାମଙ୍କ। ମୂର୍ତ୍ତିରେ ପ୍ରାଣ ଦିଆଯିବ ସେତେବେଳେ କ'ଣ ଘଟଣା ଘଟୁଛି। କାରଣ ଆପଣମାନେ ଦେଖି ଆସିଥିବେ, ପ୍ରାଣ ପ୍ରତିଷ୍ଠା ପୂର୍ବର 10-15 ଦିନ ଆଗରୁ ଯେଉଁ ସବୁ ଚମତ୍କାରିତା ଦେଖିବାକୁ ମିଳୁଛି, କିନ୍ତୁ ଯେଉଁଦିନ ପ୍ରକୃତ ପ୍ରାଣ ପ୍ରତିଷ୍ଠା ହେବ ସେଦିନ ଅଯୋଧ୍ୟାରେ କ'ଣ ଏହିପରି ଅଲୌକିକ ଘଟଣା ଘଟିବ। ତ ଏହିପରି ସମସ୍ତ ପ୍ରକାର ଅଲୌକିକ ଘଟଣା ବିଷୟରେ ଆମେ ଆପଣମାନଙ୍କୁ ଜଣାଇବୁ ଏହି ଆମାଜିଂ ୱାର୍ଲଡ଼ ଓଡ଼ିଆ ଚ୍ୟାନେଲ୍ ମାଧ୍ୟମରେ। ତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରି ପ୍ରଭୁ ଶ୍ରୀରାମଙ୍କର ଭକ୍ତମାନଙ୍କୁ ଉତ୍ସର୍ଗିତ କରନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ। ତ ଏହି ଭିଡ଼ିଓରେ ଆମେ ଅନେକ ଆହୁରି ଚମତ୍କାର ଘଟଣା ବିଷୟରେ ଦେଖିବୁ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଏବେ ଗୋଟିଏ ବିରାଟ ବଡ଼ ଘଟଣା ଘଟିଯାଇଛି ଅଯୋଧ୍ୟା ନଗରରେ। ହଜାର ହଜାର ହାତୀ ଆସି ଅଯୋଧ୍ୟାରେ ପ୍ରବେଶ କରିଛନ୍ତି ରାମ ମନ୍ଦିରର ପ୍ରତିଷ୍ଠା ଦେଖିବା ପାଇଁ। ତ ଏହା ଦେଖି ଅଯୋଧ୍ୟାବାସୀମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେଣି, କାରଣ ମନ୍ଦିର ନିର୍ମାଣ ଆଗରୁ ବହୁତ ସାରା ଚମତ୍କାର ଶ୍ରମିକ ସହିତ ଏବଂ ଅଯୋଧ୍ୟାବାସୀମାନେ ମଧ୍ୟ ଦେଖି ଆସୁଥିଲେ, କିନ୍ତୁ ଏବେ ହଜାର ହଜାର ହାତୀପଲ ଆସି ଅଯୋଧ୍ୟାରେ ରୁଣ୍ଡ ହେବା କଥା ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ବେଳେ ହଜାର ହଜାର ହାତୀପଲଙ୍କୁ ଦେଖି ଅଯୋଧ୍ୟାବାସୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କିନ୍ତୁ ସେହି ହାତୀଗୁଡ଼ିକ ଲୋକଙ୍କର କୌଣସି ବି କ୍ଷତି କରୁନାହାନ୍ତି ଏବଂ ସେମାନେ ଖାଦ୍ୟ ଅନୁସନ୍ଧାନ କରୁଛନ୍ତି ଏବଂ ଅଯୋଧ୍ୟାବାସୀ ତାହା ଜାଣିପାରି ଭୋଜନ ଭଣ୍ଡାରରୁ ସେମାନଙ୍କୁ ଖାଦ୍ୟ ଆଣି ଦେଉଛନ୍ତି ଏବଂ ହାତୀପଲଗୁଡ଼ିକ ଅଯୋଧ୍ୟା ମନ୍ଦିରକୁ ଚାତକ ପରି ଅନେଇ ବସିଛନ୍ତି, କାରଣ 22 ଜାନୁଆରୀକୁ ହେବ ରାମଙ୍କର ପ୍ରାଣ ପ୍ରତିଷ୍ଠା ଦିବସ। ତ ରାମ ତାଙ୍କୁ ସ୍ୱପ୍ନାଦେଶ କରିଛନ୍ତି ବୋଲି ଜଣାଯାଉଛି ଏବଂ ସେମାନେ ରାମଙ୍କର ପ୍ରତିଷ୍ଠା ପୂର୍ବରୁ ଆସି ଅଯୋଧ୍ୟା ମନ୍ଦିରକୁ ଦେଖାଶୁଣା କରି ରାମଙ୍କର ପ୍ରତିଷ୍ଠା ଦିବସକୁ ଦେଖିସାରି ନିଜ ସ୍ଥାନକୁ ଫେରିଯିବାର ବାର୍ତ୍ତା ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, କାରଣ ଏହିପରି ବିଭିନ୍ନ ପ୍ରକାର ଚମତ୍କାର ଘଟଣା ଦେଖିବାକୁ ମିଳିଥିଲା ଅଯୋଧ୍ୟା ନଗର। ପ୍ରଥମେ ଗିଧ ପକ୍ଷୀମାନଙ୍କର ପଲ ଆକାଶରେ ଉଡ଼ିବାର ଦେଖିଥିଲା ଶ୍ରମିକମାନେ, ତ ଏହାପରେ ନାଗ ସାପ, ତାପରେ ଜଟାୟୁ ପକ୍ଷୀ ଏବଂ ହାତୀପଲଙ୍କୁ ଦେଖି ମଧ୍ୟ ଅଯୋଧ୍ୟାବାସୀ ଆଶ୍ଚର୍ଯ୍ୟଚକିତ ହୋଇଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଏହି ଜାନୁଆରୀ 22 ତାରିଖର ଅଯୋଧ୍ୟା ମନ୍ଦିରରେ ଘଟୁଥିବା ସମସ୍ତ ଘଟଣା ଭଳି ଆମେ ଆପଣଙ୍କୁ ଜଣାଇବୁ ଆମାଜିଂ ୱାର୍ଲଡ଼ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ଏବଂ ସଠିକ୍ ତଥ୍ୟ ଏବଂ ସଠିକ୍ ତଥ୍ୟର ପୁନରାବୃତ୍ତି ଏବଂ ଅଯୋଧ୍ୟା ମନ୍ଦିରର ଟିକିନିକି ଖବର ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ଆପଣମାନେ ଯଦି ସଚ୍ଚା ହିନ୍ଦୁ ଭକ୍ତ ହୋଇଥିବେ, ଚ୍ୟାନେଲ୍କୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ଦବେଇ ଦେବେ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟରେ ଏମିତି କିଛି ଘଟଣା ଘଟିଯାଉଛି ଯାହାକୁ କେବେ ସୁଦ୍ଧା ଭାବିନଥିଲେ ଅଯୋଧ୍ୟାବାସୀ। ତ ଏହି ରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଏହି ସବୁ ପଶୁପକ୍ଷୀମାନଙ୍କର ଆଗମନ ଅଯୋଧ୍ୟାବାସୀଙ୍କୁ ଏହା ଚକିତ କରିଦେଉଛି, କାରଣ ରାମ ଯେତେବେଳେ 14 ବର୍ଷ ବନବାସ ଯାଇ ରହିଥିଲେ ଜଙ୍ଗଲରେ, ସେ ଏହି ଜୀବଜନ୍ତୁଙ୍କ ସହିତ ବନ୍ଧୁତା ସ୍ଥାପନ କରିଦେଇଥିଲେ। ତ ତାଙ୍କର ଆଜି ପ୍ରାଣ ପ୍ରତିଷ୍ଠା ଦିବସରେ ସେମାନେ କେମିତି ରାମ ମନ୍ଦିରର ଦେଖାଶୁଣା କିମ୍ବା ତାଙ୍କର ପ୍ରାଣ ପ୍ରତିଷ୍ଠା ଦିବସକୁ ଦେଖିବାକୁ ଆସିବେ ନାହିଁ, ତ ଏହା ଭାବି ମଧ୍ୟ ସମସ୍ତ ଶ୍ରଦ୍ଧାଳୁ ବନ୍ଧୁଗଣ ସେମାନଙ୍କୁ ଘଡ଼େଇ ନ ଦେଇ ସେମାନଙ୍କର ପୂଜା କରି ସେମାନଙ୍କୁ ସ୍ୱାଗତ ଜଣାଉଛନ୍ତି ଏବଂ ଅଯୋଧ୍ୟାବାସୀ ଏହିସବୁ ଚମତ୍କାର ଦେଖି ପ୍ରଭୁ ଶ୍ରୀରାମଙ୍କ ନିକଟରେ ଗୁହାରି ଜଣାଉଛନ୍ତି ଏବଂ ଅଯୋଧ୍ୟା ନଗରକୁ ତାଙ୍କ ଉହାଡ଼ରେ ଲୁଚେଇ ରଖିବା ପାଇଁ ଏବଂ ସାରା ଭାରତବର୍ଷକୁ ବିପଦପୂର୍ଣ୍ଣ କରିବା ପାଇଁ ଏବଂ ଏହି 2024 ମସିହା ଆରମ୍ଭ ହେଉଛି ପ୍ରାଣ ପ୍ରତିଷ୍ଠା ଦିବସର ମୁହୂର୍ତ୍ତ। ତ ଏବର୍ଷ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଜୀବନରେ ସମ୍ପୂର୍ଣ୍ଣ ସୁଖମୟ ହେବ ଏବଂ ଦେଶର କଲ୍ୟାଣ ହେବ। ତ ଏଇ ଭିଡ଼ିଓରେ ସମସ୍ତଙ୍କ ପାଇଁ ଆଣିଦେଇଛୁ ଏକ ନୂତନ ଖବର। ତ ଭିଡ଼ିଓକୁ ପ୍ରଥମରୁ ଦେଖୁଥିବା ଦର୍ଶକ ବନ୍ଧୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖିଲେ ଏହା ନିଶ୍ଚିତ ବୁଝିପାରିବେ।